ଖ୍ରୀଷ୍ଟରେ ପ୍ରିୟ ଭାଇ ଏବଂ ଭଉଣୀମାନେ, ଆପଣଙ୍କର ପ୍ରତ୍ୟେକଙ୍କୁ ଆଉ ଗୋଟେ ଭିଡ଼ିଓକୁ ମୁଁ ସ୍ୱାଗତ କରୁଅଛି। ତେବେ ଆଜିର ବିଷୟବସ୍ତୁ ହେଉଛି ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର କ୍ରୁଶୀୟ ମୃତ୍ୟୁଭୋଗ ପରେ, ଅର୍ଥାତ୍ ଯେତେବେଳେ ପ୍ରଭୁ ଯୀଶୁଖ୍ରୀଷ୍ଟ କ୍ରୁଶ ଉପରେ ନିଜର ପ୍ରାଣକୁ ତ୍ୟାଗ କଲେ, ତାପରେ କ'ଣ କ'ଣ ସବୁ ଅଦ୍ଭୁତ ଘଟଣା ସବୁ ଘଟିଲା ଏବଂ ତା'ର ରହସ୍ୟ କ'ଣ, ଆଜିର ଭିଡ଼ିଓର ମୂଳ ବିଷୟବସ୍ତୁ ହେଉଛି ଏଇଆ ଅଟେ। ତେବେ ପ୍ରିୟ ବନ୍ଧୁଗଣ, ଯେତେବେଳେ ପ୍ରଭୁ ଯୀଶୁଖ୍ରୀଷ୍ଟ ଏହି ଜଗତରେ ଥିଲେ ଆଉ ସେତେବେଳେ ଅନେକ ଆଶ୍ଚର୍ଯ୍ୟକର୍ମ କରୁଥିଲେ। ଆଉ ଯେତେବେଳେ ପ୍ରଭୁ ଯୀଶୁଖ୍ରୀଷ୍ଟ ଜଗତରେ ଥିଲେ, ଲୋକମାନଙ୍କୁ ଶିକ୍ଷା ଦେଉଥିଲେ, ଲୋକମାନଙ୍କୁ ଶିଖାଉଥିଲେ, ଦୃଷ୍ଟାନ୍ତ ମାଧ୍ୟମରେ ବିଭିନ୍ନ ଶିକ୍ଷା ଦେଉଥିଲେ, ସେତେବେଳେ ସେ ଗୋଟେ ବିଷୟ ଦାବି କରୁଥିଲେ, ମୁଁ ହେଉଛି ପରିବେଶଙ୍କର ପୁତ୍ର ଆଉ ପିତା ମୋତେ ପ୍ରେରଣ କରିଅଛନ୍ତି। ଆଉ ସେ ନିଜକୁ ଦାବି କରୁଥିଲେ ଜଗତ ମଧ୍ୟରେ ଥାଇକି। କିନ୍ତୁ ଯେଉଁ ସାଧୁକୀ ଫାରୁସୀମାନେ ଥିଲେ, ଯେଉଁ ସେହି ସମୟରେ ଜ୍ଞାନୀ ଲୋକମାନେ ଥିଲେ ଆଉ ସମ୍ମାନୀୟ ଲୋକମାନେ ଥିଲେ, ଆଉ ସେମାନେ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ଏହି କଥାକୁ ସେମାନେ ଥଟ୍ଟା ମଜାରେ ଉଡ଼ାଇ ଦେଉଥିଲେ। ଆଉ ଉଲ୍ଟା କ'ଣ କରୁଥିଲେ, ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ଉପରେ ଆକ୍ସନ୍ ନେବା ନିମନ୍ତେ ଆଉ ସେମାନେ ବାହାରି ପଡ଼ୁଥିଲେ। ଆଉ ଏପରିକି ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କୁ ମାରିବା ପାଇଁ ମଧ୍ୟ ଚେଷ୍ଟା କରୁଥିଲେ। କିନ୍ତୁ ସେହି ସମୟରେ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ମୃତ୍ୟୁଭୋଗର ସମୟ ଆସିନଥିଲା। ଆଉ ପ୍ରଭୁ ଯୀଶୁଖ୍ରୀଷ୍ଟ କହୁଥିଲେ, ମୁଁ ହେଉଛି ପରମେଶ୍ୱର ପୁତ୍ର, ଆଉ ମୋ ଦେଇ ନଗଲେ କେହି ଈଶ୍ୱରଙ୍କ ରାଜ୍ୟକୁ ଯାଏ ନାହିଁ। ମୁଁ ସେହି ଅଟେ ଯାହାଙ୍କର ଆଗମନକୁ ତୁମେମାନେ ସବୁ ଅପେକ୍ଷା କରିଥିଲ। ମୁଁ ହେଉଛି ସେଇ। ଆଉ କେହି ମୋତେ ବିଶ୍ୱାସ କରୁନଥିଲେ, କିନ୍ତୁ ଓଲଟା ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ଉପରେ ସମସ୍ତେ କ୍ରୋଧ କରୁଥିଲେ। କିନ୍ତୁ ଏମିତି ଗୋଟେ ଦିନ ଆସିଲା, ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କୁ ଶତ୍ରୁ ହସ୍ତରେ ସମର୍ପଣ କରାଗଲା, ଯେଉଁଟାକି ପୂର୍ବରୁ ଭାବବାନ ହେଇଥିଲା। ଯେମିତି ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ବିଷୟରେ ଭାବବାନ ହେଇଥିଲା, ଆଉ ସେହି ଅନୁସାରେ ସମସ୍ତ ବିଷୟ ଯୀଶୁଙ୍କ ପ୍ରତି ଘଟିଲା। ତାପରେ କ'ଣ ହେଲା, ତାପରେ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ କ୍ରୁଶରେ ମାରି ଦିଆଗଲା, କ୍ରୁଶବିଦ୍ଧ କରାଗଲା। ଆଉ ପ୍ରଭୁ ଯୀଶୁଖ୍ରୀଷ୍ଟ ନିଜେ ସ୍ୱଇଚ୍ଛାରେ ନିଜର ପ୍ରାଣକୁ ଅର୍ପଣ କଲେ, ମାନେ ସମର୍ପଣ କଲେ। ଆଉ ଯେତେବେଳେ ପ୍ରଭୁ ଯୀଶୁଖ୍ରୀଷ୍ଟ ନିଜ ପ୍ରାଣକୁ ସମର୍ପଣ କଲେ, ଯେ ହେ ପିତା, ମୁଁ ତୁମ ହସ୍ତରେ ମୋ ପ୍ରାଣକୁ ଅର୍ପଣ କରୁଛି, ସମର୍ପଣ କରୁଅଛି। ଆଉ ତାପରେ କ'ଣ ଘଟିଲା ଆଜି ଆମେ ଦେଖିବା। ଆଜିର ମୂଳ ବିଷୟ ହେଉଛି ସେଇଟା। ଯଦି ଆମେ ମାଥ୍ୟୁ ତାର 27 ପର୍ବ 50 ପଦରୁ ଆମେ ଲକ୍ଷ୍ୟ କରିବା 54 ପଦ ପର୍ଯ୍ୟନ୍ତ, ଏଠି ଲେଖା ଅଛି, କିନ୍ତୁ ଯୀଶୁ ପୁନର୍ବାର ଉଚ୍ଚ ସ୍ୱରରେ ଡାକି ପ୍ରାଣ ତ୍ୟାଗ କଲେ। ପ୍ରଭୁ ଯୀଶୁ ଡାକିଥିଲେ, ଏଲି ଏଲି ଲାମା ସବକ୍ତାନି। ଆଉ 51 ପଦରେ ଲେଖା ଅଛି, ପୁଣି ଦେଖ ଏଇଟା ଆରମ୍ଭ ହୋଇଛି। ମାନେ ଯୀଶୁଙ୍କର ମୃତ୍ୟୁ ପରେ କ'ଣ କ'ଣ ଘଟିଲା, ଏଇଟା ଆରମ୍ଭ ହୋଇଛି। ପ୍ରାୟ 5ଟି କି 6ଟା ପଏଣ୍ଟ ଅଛି ଏଇ ଭିତରେ, ଯେଉଁଟାକି ଆମକୁ ଜାଣିବା ନିହାତି ଦରକାର। ପୁଣି ଦେଖ, ମନ୍ଦିରର ବିଚ୍ଛେଦ ବସ୍ତ୍ର ଉପରୁ ତଳ ପର୍ଯ୍ୟନ୍ତ ଚିରି 2 ଖଣ୍ଡ ହେଲା। ପ୍ରଥମ ବିଷୟ ହେଉଛି ମନ୍ଦିରର ବିଚ୍ଛେଦ ବସ୍ତ୍ର 2 ଖଣ୍ଡ ହୋଇଗଲା। ମନ୍ଦିରର ବିଚ୍ଛେଦ ବସ୍ତ୍ର ଆପଣମାନେ ଜାଣିଥିବେ ଅବଶ୍ୟ, ତଥାପି ଆଉ ଥରେ ମୁଁ କହିଦେଉଛି। ଯେତେବେଳେ ପୁରାତନ ନିୟମରେ ବଳି ପ୍ରଥା ଥିଲା, ସେତେବେଳେ ଗୋଟେ ବିଚ୍ଛେଦ ବସ୍ତ୍ର ଥିଲା, ଆଉ ଯେଉଁଟାକି ଜନସାଧାରଣଙ୍କୁ ଯାଜକମାନଙ୍କ ଠାରୁ ଅଲଗା କରୁଥିଲା। ମାନେ ଲୋକମାନଙ୍କର ରହିବା ସ୍ଥାନ ଅଲଗା ଥିଲା, ମାନେ ଠିଆ ହେବା ସ୍ଥାନ ଅଲଗା ଥିଲା, ଯେଉଁଟାକି ପ୍ରାଙ୍ଗଣ। ଆଉ ବିଚ୍ଛେଦ ବସ୍ତ୍ର ପରେ ରହୁଥିଲା ମହାପବିତ୍ର ସ୍ଥାନ, ପବିତ୍ର ସ୍ଥାନ। ଆଉ କିନ୍ତୁ କ'ଣ ହେଲା, ଯେତେବେଳେ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ମୃତ୍ୟୁ ହେଲା, ବିଚ୍ଛେଦ ବସ୍ତ୍ର 2 ଫାଳ ହୋଇଗଲା। ତା'ର ଅର୍ଥ ହେଉଛି ଆଉ କୌଣସି ବଳିଦାନର ଆବଶ୍ୟକ ନାହିଁ। ପ୍ରଭୁ ଯୀଶୁଖ୍ରୀଷ୍ଟ ବଳି ହେଲେ ନିଜେ କାଲୁବରୀ କ୍ରୁଶ ଉପରେ। ତାପରେ ଦ୍ୱିତୀୟ ପଏଣ୍ଟ ହେଉଛି କ'ଣ, ଆଉ ଭୂମିକମ୍ପ ହେଲା। ଭୂମିକମ୍ପ ଆପଣମାନେ ଦେଖିଥିବେ ଆଉ ଅନୁଭବ ବି କରିଥିବେ ନିଶ୍ଚିତ ଭାବରେ। ସମ୍ୟକ ଭୂମିକମ୍ପ ମୁଁ ନିଜେ ଅନୁଭବ କରିଛି 2-3 ଥର। ଆଉ ଆପଣ ଯଦି ଭୂମିକମ୍ପ କେବେ ଅନୁଭବ କରିଛନ୍ତି, ମୋତେ କମେଣ୍ଟ କରିପାରିବେ। ତାପରେ ତୃତୀୟ ନମ୍ବରରେ କ'ଣ ଅଛି, ଶୈଳ ସବୁ ବିଦୀର୍ଣ୍ଣ ହେଲା। ଶୈଳ ସବୁ ବିଦୀର୍ଣ୍ଣ ହେଲା ମାନେ ପଥର ଗୁଡ଼ା ସବୁ ଗୁଣ୍ଡ ହୋଇଗଲା ସବୁ।
ଖଣ୍ଡ ଖଣ୍ଡ ହେଇଗଲା ବଡ଼ ବଡ଼ ପଥର ସବୁ। ତାପରେ କ'ଣ ହେଲା 52 ପଦ ଲେଖା ଅଛି, ପୁଣି ସମାଧି ସବୁ ଉନ୍ମୁକ୍ତ ହେଲା। ଲୋକମାନଙ୍କୁ ଯେଉଁ ସମାଧି ଦିଆହେଇଥିଲା ସମାଧି ସବୁ ଖୋଲିଗଲା। ତାପରେ ଲେଖା ହେଉଛି 5ମ ହେଉଛି ମହାନିଦ୍ରାଗତ ଅନେକ ସାଧୁ ଲୋକଙ୍କ ଶରୀର ଉତ୍ଥାପିତ ହେଲା। ଏଇଟା ହେଉଛି ସବୁଠାରୁ ଆଶ୍ଚର୍ଯ୍ୟଜନକ ବିଷୟ। ଏଇଟା ହେଉଛି ସବୁଠାରୁ ଆଶ୍ଚର୍ଯ୍ୟଜନକ ବିଷୟ। ମାନେ ଲୋକମାନଙ୍କର ମାନେ ସାଧୁମାନଙ୍କର କବର ସବୁ ଖୋଲି ଯାଉଛି। ସାଧୁମାନେ ଯେଉଁ ମରିଥିଲେ ପୂର୍ବରୁ ସେମାନେ ପୁଣି ଥରେ ସେଇ ଶରୀର ନେଇକି ପୁଣି ଥରେ ପୁନରୁତ୍ଥିତ ହେଉଛନ୍ତି। ତାପରେ ଆମେ ଯଦି ଦେଖିବା 53 ପଦରେ, ପୁଣି ତାହାଙ୍କ ଉତ୍ଥାନ ଉତ୍ତାରେ ସେମାନେ ସମାଧିରୁ ବାହାରିଲେ। ମାନେ କେଉଁମାନେ? ସାଧୁମାନେ ସମାଧିରୁ ବାହାରି କ'ଣ କଲେ? ପୁଣ୍ୟ ନଗରରେ ପ୍ରବେଶ କଲେ ଓ ଅନେକଙ୍କୁ ଦର୍ଶନ ଦେଲେ। ସେମାନେ ନଗରରେ ପ୍ରବେଶ କଲେ, ଅନେକଙ୍କୁ ଦର୍ଶନ ଦେଲେ। ମାନେ ପ୍ରଭୁ ଯୀଶୁଖ୍ରୀଷ୍ଟ ଯେତେବେଳେ ମୃତ୍ୟୁବରଣ କଲେ, ମାନେ ଏଇସବୁ ଅଦ୍ଭୁତ ଚିହ୍ନ ସବୁ ଘଟିଲା। ତା ପୂର୍ବରୁ ଯେତେ ସବୁ କ୍ରୁଶରେ ମୃତ୍ୟୁଭୋଗ କରିଥିଲେ, ମାନେ କାହା ଜୀବନରେ ଏମିତି ହେଇନଥିଲା। ମାନେ ଯିଏ କ୍ରୁଶରେ ମଲା ମାନେ ସଲା। ମାନେ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ପୂର୍ବରୁ ଯେତେ ସବୁ କ୍ରୁଶରେ ମରିଥିଲେ ବା ଯେକୌଣସି ଉପାୟରେ ମରିଥିଲେ, ଆଉ ସେମାନେ ମଲେ ମାନେ ସରିଗଲେ, ଆଉ ସେମାନଙ୍କୁ ସମାଧି ଦିଆଗଲା। ଏ ସମସ୍ତ ବିଷୟ ଘଟିଲା। କିନ୍ତୁ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ମୃତ୍ୟୁ ଥିଲା ଅଦ୍ଭୁତ। ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ମୃତ୍ୟୁ ପରେ ଅନେକ ସାଧୁ ଲୋକମାନଙ୍କର ଶରୀର ଉତ୍ଥାପିତ ହେଲା। ହାଲେଲୁୟା। ଆଉ ସେମାନେ ଅନେକଙ୍କୁ ଦର୍ଶନ ଦେଲେ। ଆଉ ଏଇ ଯେଉଁ ଘଟଣା ଯେଉଁ ଘଟିଲା, ଯେଉଁ ଘଟୁଥିଲା, ଗୋଟେ ପରେ ଗୋଟେ ଘଟଣା ଘଟୁଥିଲା, ୟାକୁ କିଏ ଦେଖୁଥିଲେ? 54 ପଦ ଲେଖା ଅଛି, କିଏ ଦେଖୁଥିଲେ ଜଣାପଡ଼ିବ। ସତ ସେନାପତି ଓ ତାହାଙ୍କ ସାଙ୍ଗରେ ଯେଉଁମାନେ ଯୀଶୁଙ୍କୁ ଜଗିଥିଲେ, ସେମାନେ ଭୂମିକମ୍ପାତି ଘଟଣା ଦେଖି ଅତ୍ୟନ୍ତ ଭୀତ ହୋଇ କହିଲେ, ସତ୍ୟ ଏ ଈଶ୍ୱରଙ୍କ ପୁତ୍ର ଥିଲେ। କେବଳ ସତ ସେନାପତି ନୁହେଁ, ସତ ସେନାପତି ଏବଂ ତାହାଙ୍କ ସାଙ୍ଗରେ ଯେଉଁମାନେ ଯୀଶୁଙ୍କୁ ଜଗିଥିଲେ। ଆଉ ସେମାନେ ଏଇସବୁ ଘଟଣା ଦେଖିକି କ'ଣ ହେଲେ? ପ୍ରଥମରେ ସେମାନେ ଅତ୍ୟନ୍ତ ଭୟ କଲେ, ଅତ୍ୟନ୍ତ ଭୀତ ହୋଇ କହିଲେ। ଅତ୍ୟନ୍ତ ଭୀତ ମାନେ ବହୁତ ଡରିଗଲେ ସେମାନେ। ମାନେ ଦେଖନ୍ତୁ, ସତ ସେନାପତି ଏତେ ବଡ଼ ସାହସୀ। ମାନେ ସେହି ସମୟରେ ରୋମୀୟ ସୈନିକମାନେ ଥିଲେ ବହୁତ ନିଷ୍ଠୁର ଥିଲେ, କିନ୍ତୁ ସେମାନେ ବହୁତ ସାହସୀ ମଧ୍ୟ ଥିଲେ। କିନ୍ତୁ ଏଠି ଆମେ ଦେଖୁଛୁ ଏଇ ଯେଉଁ ସତ ସେନାପତି, ଇଏ ପୁଣି ଜଣେ ସେନାପତି। ଇଏ କ'ଣ ହେଉଛି? ଭୟଭୀତ ହେଉଛନ୍ତି। କେବଳ ସିଏ ନୁହନ୍ତି, ତାଙ୍କ ସାଙ୍ଗରେ ଯେଉଁମାନେ ଥିଲେ ସମସ୍ତେ ଭୟଭୀତ ହେଇକି ସେମାନେ କହୁଛନ୍ତି, ସତ୍ୟ ଏ ଈଶ୍ୱରଙ୍କ ପୁତ୍ର ଥିଲେ। ତେବେ ଦେଖନ୍ତୁ, ପ୍ରଭୁ ଯୀଶୁଖ୍ରୀଷ୍ଟ ଯେତେବେଳେ ବଞ୍ଚିଥିଲେ, ସେତେବେଳେ ପ୍ରଭୁ ଯୀଶୁଖ୍ରୀଷ୍ଟ ନିଜେ କହୁଥିଲେ, ପିତା ମୋତେ ପ୍ରେରଣ କରିଛନ୍ତି, ମୁଁ ହେଉଛି ତାହାଙ୍କର ପୁତ୍ର। ତେବେ ଯେତେବେଳେ ପ୍ରଭୁ ଯୀଶୁଖ୍ରୀଷ୍ଟ ମୃତ୍ୟୁବରଣ କଲେ, ତା ପୂର୍ବରୁ ତ କେହି ବିଶ୍ୱାସ କରୁନଥିଲେ ଯେ ପ୍ରଭୁ ଯୀଶୁଖ୍ରୀଷ୍ଟ ଈଶ୍ୱରଙ୍କ ପୁତ୍ର ବୋଲି। କିନ୍ତୁ ଯେତେବେଳେ ସେ ମୃତ୍ୟୁବରଣ କଲେ, ପ୍ରଥମ କରି ସତ ସେନାପତି ସେ କହୁଛନ୍ତି, ତାଙ୍କ ସାଙ୍ଗରେ ଥିବା ସମସ୍ତେ କହୁଛନ୍ତି, ଏଇ ବ୍ୟକ୍ତି ଈଶ୍ୱରଙ୍କ ପୁତ୍ର ଥିଲେ। ହାଲେଲୁୟା। ସମସ୍ତଙ୍କୁ ପ୍ରେଜ୍ ଦ ଲର୍ଡ।